नमस्कार ओडिशा प्राइम बुलेटिन को स्वागत करुचे मु बापी खबर आरंभ करबा हेडलाइंस रु पद्म धरिले बैजयंत कहिले 22 वर्ष धरि बीजेपी रे मिसिबा पई करथिले चेष्टा एकडे बीजेडी कहिला किछि फरक पडिवनी मालकानगिरी रे मैट्रिक उत्तर खाता गायब हेबा घटना कार्यानुष्ठान नेला बोर्ड कर्तृपक्ष एने दुई जन सस्पेंड जटणी अभावनीय घटना साप कुकुर मध्यरे लड़े निजे मरी मालिकर जीवन बंचाइला कुकुर टाइसन निर्वाचन लड़बेनी सांसद तथागत शतपथी एने स्पष्ट कले तथागत कहले पुओ मना करुछि निर्वाचन लड़ाकु पुणी कालबैशाखी नहीं सतर्क 18 जिला को कालबैशाखी नहीं सतर्क कला पाणीपाग विभाग वज्रपात सह झड़ तोफान होने आशंका एवं संपूर्ण खबर वर्तमान ओडिशा राजनीति में बीजेपी बड़ भूमिका रही बेले बैजयंत पंडा बीजेपी रे योगदान दल को लाभ देव बोली केन्द्रमंत्री धर्मेन्द्र प्रधान नयादिल्ली बीजेपी मुख्यालय में केन्द्रापड़ार पूर्वतन सांसद तथा वरिष्ठ नेता बैजयंत पंडा विधिवत भाव बीजेपी में सामिल होगा पर श्री प्रधान कहते बैजयंत पंडा सांसद भाव में उभय लोकसभा और राज्यसभा निजस्व परिचय सृष्टि कर श्री पंडा प्रधानमंत्री नरेन्द्र मोदी और राष्ट्रीय अध्यक्ष अमित शाह नेतृत्व को स्वीकार कर भारतीय जनता पार्टी में जोगदेवा निर्णय कर श्री प्रधान अभिनंदन जनाई से कहते श्री पंडा अनेक समय मोदी विचार सहमत हो मंतव्य देवा कारण से दल भितर विरोधर सामना करते मात्र श्री पंडा सबुबले निज मत स्थिर थे प्रधानमंत्री नरेन्द्र मोदी विश्वस्तरीय नेतृत्व को समस्त दिग्वर समर्थन मिलता बेले यह दिग्वे श्री पंडा पदक्षेप स्वागत योग्य बोली केन्द्रमंत्री श्री धर्मेन्द्र प्रधान रीजनल पार्टी फॉर्म कर रहे थे ये संभावना थी और दुख की बात की ये 22 साल लगी यहाँ तक पहुँचने के लिए मैं प्रधानमंत्री श्री नरेंद्र मोदी जी और भारतीय जनता पार्टी की राष्ट्रीय अध्यक्ष श्री अमित शाह जी का नेतृत्व को स्वीकार करता हूं और मानता हूं कि ये भारत को आगे बढ़ने के लिए ज़रूरत है अच्छा परवर्ती खबर को मालकानगिरी जिला पड़िया एसएसडी हाईस्कल मैट्रिक परीक्षार गणित और एमआर सीट गायब मामलें कार्यानुषान ग्रहण कर परीक्षा केन्द्र अधीक्षक विद्युत कुमार पात्र और उपाधीक्षक शत्रुघ्न स्वाई को जिलापा एवं निलंबन करते निलंबन आदेश आसवा पूर्व से ना थाना एतला दिया जाता माध्यमिक शिक्षा परिषद निर्देश क्रमे स्थानीय बीओ और पड़िया थाना यही दुई अधिकारी ना एतला दि जाता एथस परीक्षा केन्द्र में निरीक्षक और जन पिओन नाँला दि जाता बोर्ड सभापति जहारारा बेगम एने गत सूचना देते पुलिस तदन सर पर ही बोर्ड जहाँ किसी कार्यानुषान ग्रहण कर दुई दिन तले पड़िया एसएसटी हाईस्कल परीक्षा केन्द्र गणितर 108 और एमआर सीट्र गायब हो जाता शनिवार स्कूल में 108 पिला परीक्षा देते किंतु ता पर दिन अर्थात रविवार दिन सकाळे ओ एमआर सीट मिल नाला चलित बर्ष परीक्षा आरंभ ही प्रश्नपत्र भाइराल खबर आसा प्रथम दिन में मातृभाषा ओडिया प्रश्नपत्र भाइराल होता बेले शनिवार गणित प्रश्नपत्र सेट डी भाइराल होता परीक्षा चली बेले बलांगीर और कलाहांडीर गणित प्रश्न भाइराल होता एक घटन तीन जन को सस्पेंड कर अच्छा आउ एक खबर को मालिक जीवन देला कुकुर साप को मारा निजे मला हेले घर भितर को पशिया को देलानी एभली घटना देखा मिली जटणी में मालिक को बचाईवाक जा नागसाप लड़े कर कुकुर टाइसन घटनाटी गत काली रात घटी जटणी रोकवा अरिफ अमन पर गत काली रात दुईटे पोषा कुकुर टाइसन बारंबार भुकवा फल उठी पड़ते पर लोके देखते जे टाइसन नागसाप को बाट छाड़ी नागटी आरिफ घर भितर को पशिया चेषा कला बेले कबाट अगा टाइसन टाइसन नागसाप लड़े जाल टाइसन साप को मार सक्षम होता किंतु नागटी टाइसन रामपट पार्टी को कामुड़ी आउ साप विषय पोषा कुकुर टाइसन भी प्राण हर कटक जिला महांगा निर्वाचन मंडल में बीजेडी आशायी प्रार्थी हरेकृष्ण बेहरा सांबादिक सम्मेलनी महांगा निर्वाचन मंडल में 64 गोटी पंचायत बुलला जनता मैंने
ମାହାଙ୍ଗାରେ ନୂଆ ମୁହଁ ଦେଖିବାକୁ ଚାହିଁଛନ୍ତି। ଏପରି ମାହାଙ୍ଗାକୁ ଏକ ବିକଶିତ ଏବଂ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ କରିବା ପାଇଁ ଲୋକମାନେ ମୋତେ ଆଶୀର୍ବାଦ କଲେ ମୁଁ ମାହାଙ୍ଗାରେ ଆଗାମୀ 2019 ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ବୋଲି ଶ୍ରୀ ବେହେରା କହିଛନ୍ତି। ଏପଟେ ମାହାଙ୍ଗାର ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମାହାଙ୍ଗାରେ ଦୁର୍ନୀତି ଓ ପିସି କାରବାର କଥା ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମାହାଙ୍ଗା ପାଇଁ ମୋତେ ସୁଯୋଗ ଦେବେ ତାହେଲେ ଲୋକମାନଙ୍କ ସେବା କରିବାକୁ ମୁଁ ପ୍ରସ୍ତୁତ ଅଛି ବୋଲି କହିଥିଲେ। ମୁଁ ଉପଲବ୍ଧି କରୁଛି ଯେ ବିନା ପିସି କାମ ହେଉନିବା ବିନା ସବୁଠୁ ପିସି ଯିଏ ପିସି ଦ୍ୱାରା କାମ ପାଇଲା ଏ ନଦ୍ୱାରା ପଡ଼ିଥିବ ଲୋକ ତ ଭଲ ଲୋକ କିନ୍ତୁ ପିସି କାରବାର ସେଟା ଖରାପ ରୋକିପାରୁନାହାନ୍ତି ଦାୟିତ୍ୱରେ ଅଛନ୍ତି ତାଙ୍କ ଦାୟିତ୍ୱ ହେଉଛି ପିସି କାରବାର ରୋକିବା ଏଇଟା ନିର୍ଭର କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ବିଜୁ ଜନତା ଦଳର ସଭାପତି ଅଛନ୍ତି ଆପଣ ଆଶାୟୀ ଅଛନ୍ତି ମାହାଙ୍ଗାର ଦରଖାସ୍ତ କରିଛି ବିମୁଖ ହୋଇଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଆମର ବହୁତ ଉଭୟ ନିଶ୍ଚନ୍ତ କୋଇଲି ଏବଂ ମେଡ଼ିକାଲ ମାହାଙ୍ଗା ମେଡ଼ିକାଲରେ ଡାକ୍ତର ନାହାନ୍ତି ଶିଶୁ କୌଣସି ଅସୁବିଧା ହେଲେ ନିଶ୍ଚୟ କି ଆମ ଏଠି ସାଲେପୁରକୁ ଆସୁଛନ୍ତି। ସେହିପରି କଟକ ଜିଲ୍ଲା ସାଲେପୁର ସତ୍ୟଭାମପୁର ମଧୁବାବୁଙ୍କ ଜନ୍ମପୀଠରେ ଜାତୀୟ ଭାଷା ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନର ଆଗାମୀ ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ନିରଞ୍ଜନ ରଥ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସମ୍ପାଦକ ଲୋକସେବକ ମଣ୍ଡଳ ନୂଆଦିଲ୍ଲୀ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଇତି ସାମନ୍ତ ସମ୍ପାଦିକା କାଦମ୍ବିନୀର ଅତିଥିମାନେ ଯୋଗଦେଇ ଏଥିରେ ଓଡ଼ିଆ ଭାଷା ଓଡ଼ିଆ ଜାତି ପ୍ରତି ଯାହାଙ୍କର ଅତୁଳନୀୟ ଅବଦାନ ରହିଛି ସେହି ମାଟିରେ ଆମେମାନେ ଯୋଗଦେଇ ନିଜକୁ ଗର୍ବିତ ମନେ କରୁଛୁ। ମଧୁବାବୁଙ୍କ ପାଇଁ ଆଜି ଆମେ ଓଡ଼ିଆ ବୋଲି ପରିଚୟ ପାଇଛୁ। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ ସହ ଶତାଧିକ ଜନସାଧାରଣମାନେ ଯୋଗଦାନ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ପଞ୍ଚାୟତ ପ୍ରହଲାଦ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ କଲେଜ ସିବି ଗେଟ୍ରେ ଦୀର୍ଘ ସମୟ ଧରି ତାଲା ପକାଇଥିଲେ, ଫଳରେ କଲେଜର ଅଧ୍ୟକ୍ଷ ସମସ୍ତ କର୍ମଚାରୀ କଲେଜ ଭିତରକୁ ଯାଇପାରିନଥିଲେ। ପ୍ରଥମତଃ +3 ଛାତ୍ରଛାତ୍ରୀମାନଙ୍କର ଷଷ୍ଠ ସେମିଷ୍ଟର ପରୀକ୍ଷାର ଫର୍ମ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ଗତ 22 ତାରିଖରୁ ନିର୍ଦ୍ଦେଶନାମା ଜାରି କରିଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ 1 ତାରିଖରେ ଏ ବିଷୟରେ ଜଣାଯାଇଥିଲା। ତେବେ 5 ତାରିଖ ସୁଦ୍ଧା ଫର୍ମ ଫିଲଅପ୍ କରାନଗଲେ ତାପରେ ଫର୍ମ ଫିଲଅପ୍ କଲେ ଫାଇନ୍ ସହ ଫର୍ମ ଫିଲଅପ୍ କରିବାକୁ ପଡ଼ିବ, ଫଳରେ ଗ୍ରାମାଞ୍ଚଳରେ ଗରିବ ଛାତ୍ରଛାତ୍ରୀମାନେ ଏତେ କମ୍ ସମୟରେ ଫର୍ମ ଫିଲଅପ୍ କରିବା ସମ୍ଭବପର ନୁହେଁ। ତାଛଡ଼ା ଆସନ୍ତା 4 ଏବଂ 5 ତାରିଖ ଦିନ ଛୁଟି ଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ, ତେଣୁ ଫର୍ମ ଫିଲଅପ୍ ଅବଧିକୁ ଘୁଞ୍ଚାଇବା ପାଇଁ ଦାବି କରିଥିଲେ। ଏହାଛଡ଼ା କଲେଜରେ ନାନା ବିଧି ସମସ୍ୟା ଅଛି ଯାହାକି ଛାତ୍ରଛାତ୍ରୀ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସମାଧାନ ହେଉନାହିଁ, ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆଜ୍ଞା, ପଞ୍ଚାୟତ ପ୍ରହଲାଦ ମହାବିଦ୍ୟାଳୟ କହିଲେ ସମସ୍ୟା ଏବଂ ପଞ୍ଚାୟତ ପ୍ରହଲାଦ ମହାବିଦ୍ୟାଳୟ ଏ ଦୁଇଟା ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏ କଲେଜ ନାନା ସମସ୍ୟା ଦେଇକରି ଗତି କରୁଛି। ଏଠି ଲେକ୍ଚର ନାହାନ୍ତି ଆବଶ୍ୟକ ସଂଖ୍ୟକ, ଯେଉଁ ଡିପାର୍ଟମେଣ୍ଟ ସାଇନ୍ସ ହେଉ ଆର୍ଟ୍ସ ହେଉ କୌଣସି ଡିପାର୍ଟମେଣ୍ଟରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି ଏବଂ ଏଠାରେ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏଠାରେ ପ୍ରତି ବିଭାଗରେ ଯେଉଁ ବର୍ଷକୁ 2 ଥର ସେମିନାର ହେବା କଥା ସେ ସେମିନାର ମଧ୍ୟ ହେଉନି, ଯାହାଦ୍ୱାରା ପିଲାଙ୍କର ଶିକ୍ଷାଗତ ଗୁଣାତ୍ମକ ମାନ କମିଯାଉଛି ଏବଂ ଏଠାରେ ବଏଜ୍ କମନ୍ ରୁମ୍ ମଧ୍ୟ ନାହିଁ ଏବଂ ଏଠାରେ ଲାଇବ୍ରେରୀ ସମସ୍ୟା ମଧ୍ୟ ଅତି ଜଟିଳ। ଏଠାରେ ପାଠପଢ଼ା ଠିକ୍ ଭାବରେ ହେଇପାରୁନାହିଁ। ସାର୍, ଆପଣ ତ ଦେଖୁଛନ୍ତି ଆମର ବଏଜ୍ କମନ୍ ରୁମ୍ ଭୂତପଟି ପାଲଟି ଯାଇଛି, ତାପରେ ବହୁତ ଗୁଡ଼ାଏ ସମସ୍ୟା ଅଛି ଯେଉଁଥିରେ ଆମେ ଡୋନେସନ୍ ବି ଦେଉଛୁ କିନ୍ତୁ ତଥାପି ଆମର ପୂରଣ ହେଉନି। ଆମେ 3 ବର୍ଷ ହେଇଗଲାଣି ଦେଖୁଛୁ କିନ୍ତୁ କିଛି ତାର ଡେଭଲପମେଣ୍ଟ କିଛି ହେଉନି। ଡେଭଲପମେଣ୍ଟ ପାଇଁ ବି ପଇସା ଦେଉଛୁ କିନ୍ତୁ କୌଣସି କ୍ଷେତ୍ରରେ ଆମର କୌଣସି ଇଏ ହେଇନି। ଆମେ ସବୁ ଏକ୍ଜାମ୍ ହଲ୍ରେ ଲାଇବ୍ରେରୀ ଏଇ ଇଏରେ ସବୁରେ ଆମେ ଏକ୍ଜାମ୍ ଦେବା ପାଇଁ ଯିବୁ, ତାପରେ ଆମକୁ ଏକ୍ଜାମ୍ ଘଣ୍ଟାଏ ଅଧଘଣ୍ଟା ପରେ ଆମକୁ ଆଡମିଟ୍ କାର୍ଡ଼ ମିଳିବ। ତ ଯେହେତୁ ବହୁତ ପ୍ରକାର ଇଏ ଅଛି, ଆମର ଗର୍ଲସ କମନ୍ ମାନେ ହଷ୍ଟେଲ ପାଇଁ ଯେଉଁଟା ଅଛି ସେଇଟା ବି 22 ଲକ୍ଷ ଆସିଛି, ସେଇଟା ବି ପୂରଣ ହେଉନି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋଡ଼ପଡ଼ା ଡାକବଙ୍ଗଳା ପରିସରରେ ମାହାଙ୍ଗା ବ୍ଲକରେ ଥିବା ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ସଂଖ୍ୟାଲଘୁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ହିନ୍ଦୁ ଓ ମୁସଲମାନ ଭାଇ ଭାଇ ଏପରିକି 2 ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି ହେବା ସହିତ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ ବୋଲି ଶ୍ରୀ ମନ୍ତ୍ରୀ ଜେନା ଉପସ୍ଥିତ ଥିବା ଶତାଧିକ ମୁସଲିମ ଭାଇମାନଙ୍କୁ ଅବଗତ କରାଇଥିଲେ। ଏଥିରେ ମାହାଙ୍ଗା ଅଞ୍ଚଳର ମୁସଲିମ ସମ୍ପ୍ରଦାୟର ସର୍ଦ୍ଦାର ଓ ମୌଲାନାମାନେ ଉପସ୍ଥିତ ଥିଲେ। ପାକିସ୍ତାନର ଗତ 14 ତାରିଖରେ ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣକୁ ଏଥିରେ ନିନ୍ଦା କରାଯାଇଥିଲା।
ସେପରି କଟକ ଜିଲ୍ଲା ନିଶିନ୍ଦକୋଇଲ ବ୍ଲକର ଅନେକ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହ ବଜାରର ଆଲୋକୀକରଣ ମନ୍ତ୍ରୀ ପ୍ରତାପ ଜେନା କରିଛନ୍ତି। ବୁହାଳ, ବରପଡ଼ା, ତରତ, ଅଶ୍ୱେଶ୍ୱର ପଞ୍ଚାୟତର ବଜାରର ଆଲୋକୀକରଣ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଶହ ଶହ ଲୋକେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଲୋକାଭିମୁଖୀ ଯୋଜନାରୁ ଇଏ ଏକ ଯୋଜନା ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପ୍ରାଚୀନ ଶୈବପୀଠ ଆନନ୍ଦେଶ୍ୱର ମନ୍ଦିରରେ ଗତକାଲି ଶିବରାତ୍ରି ଧୁମ୍ଧାମ୍ରେ ଅନୁଷ୍ଠିତ ହୋଇଯାଇଛି। ଭୋର 4 ସମୟରୁ ମନ୍ଦିରରେ ନୀତିକ୍ରାନ୍ତି ଆରମ୍ଭ ଅନୁଯାୟୀ ପୂଜା କାର୍ଯ୍ୟକ୍ରମ ପରେ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ବ୍ୟାରିକେଡ୍ ଧାଡ଼ିରେ ଛିଡ଼ା ହୋଇଥିଲେ। ତେବେ ଆଜି ଗତକାଲି ସୋମବାର ଜାଗର ପଡ଼ିଥିବାରୁ ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ୍ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଇଟା ପୂର୍ବପୁରୁଷରୁ ଆମ ଜେଜାପା ଅମଳରୁ ଏଠି ଆମ ଜେଜାପା ପୂଜା କରି ଆସୁଛୁ। ଆଉ ସେତେବେଳେ ଲୋକମାନଙ୍କର ବିଶ୍ୱାସ ଅଛି, ଯିଏ ଯାହା ମନସ୍କାମନା କରିଛନ୍ତି ତାହା ସବୁ ପୂର୍ଣ୍ଣ ହେଉଛି। ତେଣୁ ଲୋକମାନଙ୍କର ବିଶ୍ୱାସ ଥିବାରୁ ବହୁତ ସଂଖ୍ୟାରେ ଏଠିକି ଆସୁଛନ୍, ଶିବ ଦର୍ଶନ କରୁଛନ୍ ଏବଂ ଜାଗର ଉପାସ କରୁଛନ୍। ଆଜି ହେଲା ମହାଶିବରାତ୍ରି, ଜାଗର ଉପାସ କଲେ ତାଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ହେଲା ଶିବଙ୍କର ଚତୁର୍ଦ୍ଦଶୀ। ମା ମାଉସୀମାନେ ଆଜି ରାତିରେ ଦୀପ ଜାଳିକି ଉଜାଗର ରହିବେ। ରାତି 11 ବେଳେ ମହାଦୀପ ଉଠିବ, ତାପରେ ଶିବଙ୍କର ଆନନ୍ଦେଶ୍ୱରଙ୍କର ରୁଦ୍ରାଭିଷେକ ହେବ। ଆମେ ଜାଗର ଉପବାସ କରିଛୁ ଆଜ୍ଞା। ଆଉ ଆମର ଏ ମନ୍ଦିରରେ ଆମେ ଆସିଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଆନନ୍ଦେଶ୍ୱରଙ୍କର ଆଶୀର୍ବାଦରୁ ଆମେ ସବୁ ଭଲରେ ଅଛୁ। ଆଉ ସ୍ୱାମୀ ପରିବାର ଏବଂ ପିଲା ଛୁଆଙ୍କର ଭବିଷ୍ୟତ ଉଜ୍ଜଳ ହେଉଛି, ସ୍ୱାମୀଙ୍କର ବି ଉଜ୍ଜଳ ହେଉଛି। ତେଣୁ ଆମେ ସେଇ ବିଶ୍ୱାସ ରଖି ଆମେ ଆସୁଛୁ। ଆଉ ଆମ ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆମ ଠାକୁର ଯାହା ଡାକିଲେ ଆମେ ଆମର କଥା ସେମାନେ ଶୁଣନ୍ତି। ସେପରି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ବିଭିନ୍ନ ଶୈବପୀଠ ଗୁଡ଼ିକରେ ମହାଶିବରାତ୍ରି ଧୁମ୍ଧାମ୍ରେ ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ମନ୍ଦିର ପରିସରରେ ଥିବା ଘଟକେଶ୍ୱର ଶିବ ମନ୍ଦିର, ବାରାହିପୁଟି ନୀଳକଣ୍ଠେଶ୍ୱର ଶିବ ମନ୍ଦିର ଓ ବାଣେଶ୍ୱର ଶିବପୀଠରେ ସକାଳୁ ସକାଳୁ ନୀତିକାନ୍ତି ସରି ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିଥିଲେ। ଦୀର୍ଘ ବର୍ଷ ପରେ ସୋମବାର ଜାଗର ପଡ଼ିଥିବା ବେଳେ ସମସ୍ତ ଶୈବପୀଠଗୁଡ଼ିକରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରଗୁଡ଼ିକୁ ସୁସଜ୍ଜିତ କରାଯିବା ସହ ରଙ୍ଗ ବେରଙ୍ଗର ଆଲୋକ ସଜା ଯାଇଥିଲା। ରାଜ୍ୟରେ ଚତୁର୍ଥ ପ୍ଲାନେଟୋରିୟମ କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଘଟଗାଁ ବ୍ଲକ ଉପରଠିଆଠାରେ ହେବାକୁ ଯାଉଥିବା ପ୍ଲାନେଟୋରିୟମ ଓ ବିଜ୍ଞାନ ଉଦ୍ୟାନ ପାଇଁ ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଜ୍ଞାନ କାରିଗରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରୀ ନାରାୟଣ ପାତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା ଏକ ଜିଲ୍ଲା ପାଇଁ ବଡ଼ ପ୍ରକଳ୍ପ ଓ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୁରୀଙ୍କ ସହ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପାଖାପାଖି 25 କୋଟି ଟଙ୍କା ବ୍ୟୟରେ ହେବାକୁ ଯାଉଥିବା ଏହି ନିର୍ମାଣ କାର୍ଯ୍ୟ ରାଷ୍ଟ୍ରୀୟ ପରିଯୋଜନା ନିର୍ମାଣ ନିଗମ ଲିମିଟେଡ୍ରେ 30 ମାସ ମଧ୍ୟରେ ଶେଷ ହେବ ବୋଲି ଧାର୍ଯ୍ୟ କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।